ବର୍ତ୍ତମାନ ନିଜ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଏହାରି ଭିତରେ ରୋହିତକୁ ନେଇ ଏକ ବଡ଼ ଖବର ଭାଇରାଲ୍ ହେବାରେ ଲାଗିଛି ସମୁଦ୍ର କୂଳରେ ଏନ୍ଜୟ କରୁଥିବା ସମୟରେ ହଠାତ୍ ସମୁଦ୍ର ଭିତରକୁ ଡେଇଁ ପଡ଼ିଲେ ଅଧିନାୟକ ରୋହିତ ଶର୍ମା ଯାହାକୁ ନେଇ ଚର୍ଚ୍ଚା ଜୋର୍ ଧରିବାରେ ଲାଗିଛି ତେବେ ରୋହିତଙ୍କ ପତ୍ନୀ ତାହାର ଜବାବ ଦେଇ କହିଛନ୍ତି ଯେ ତାଙ୍କର ମୋବାଇଲ ସମୁଦ୍ର କୂଳରେ ବୁଲିବା ସମୟରେ ହଠାତ୍ ପାଣି ଭିତରେ ପଡ଼ିଯାଇଥିଲା ତେଣୁ ସେ ମୋବାଇଲକୁ ଆଣିବା ପାଇଁ ହଠାତ୍ ସମୁଦ୍ର ଭିତରକୁ ଡେଇଁ ପଡ଼ିଲେ ତେବେ ଦର୍ଶକ ବନ୍ଧୁ आपणं मतर रोहित शर्मा यह पदक्षेप नवा उचित कि नहीं आमको कमेंट सेक्शन मध्यम कमेंट कर निश्चय जुड़तु धन्यवाद